ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳର ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଦ୍ୟା ଅଂଶକୁ ସାର୍ଟ ଦେଇ ଆସୁଥିବା ବେଳେ ଟାୱଲଟିରେ ଛନ୍ଦି ହୋଇ ସେ ପଡ଼ି ଯାଉଥିବା ବେଳେ ଅଂଶ ତାକୁ ଧରିଦେବ ଓ ସେ ଦୁହେଁ ଦୁହିଁଙ୍କୁ ଅନାଇବାକୁ ଲାଗିବେ। ଅଂଶ ଆଦ୍ୟାକୁ ଦେଖିବା ପରେ ତା ମନରେ ପ୍ରେମର ଭାବନା ଜାଗୃତ ହେବ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଏସବୁ ଦେଖିବାକୁ ପାଇବେ। ଆଦ୍ୟା ସାର୍ଟଟି ଆଣି ଅଂଶକୁ କହିବ, "ମୁଁ ତୁମକୁ ସାର୍ଟ ଦେବାକୁ ଆସିଥିଲି। ମୁଁ ଏହାକୁ ବହୁତ ଭଲ ଭାବରେ ପ୍ରେସ୍ କରିଦେଇଛି। ତୁମେ ଏହାକୁ ପିନ୍ଧି ମିଟିଂକୁ ଯାଇପାରିବ।" ଅଂଶ କହିବ, "ତୁମେ ମୋ ଉପରେ ଦୟା ଦେଖାଇବାର ଆବଶ୍ୟକତା ନାହିଁ।" ଆଦ୍ୟା ଟେନସନ୍ ହେଇକି ସାର୍ଟଟିକୁ ବେଡ୍ ଉପରେ ଥୋଇଦେବ ଓ କହିବ, "ଏଇ ସାର୍ଟ ଏଇଠି ରହିଲା, ଇଚ୍ଛା ହେଲେ ପିନ୍ଧିବ, ନହେଲେ ସେ ପୋଡ଼ା ସାର୍ଟଟିକୁ ପିନ୍ଧି ମିଟିଂକୁ ଯିବ।" ଏଇଆ କହିକି ଆଦ୍ୟା ଯାଉଥିବା ବେଳେ ସେ ଟାୱଲଟିରେ ଛନ୍ଦି ହୋଇ ପଡ଼ିଯିବାକୁ ଲାଗିବ। ଅଂଶ ସାଙ୍ଗେ ସାଙ୍ଗେ ଯାଇ ତାକୁ ଧରି ପକାଇବ। ସେ ଦୁହେଁ ଦୁହିଁଙ୍କୁ ଅନାଇବାକୁ ଲାଗିବେ। ଏହି ସମୟରେ ଗୋଟିଏ ରୋମାଣ୍ଟିକ୍ ସଙ୍ଗ୍ ହେବ। ସତରେ କ'ଣ ଏବେ ଅଂଶର ଆଦ୍ୟା ପ୍ରତି ତା ପ୍ରେମ ଭାବନା ଜାଗୃତ ହେବ ନା ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।